ଏହା ହେଉଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସୁମରବନ୍ଧ ପଞ୍ଚାୟତର ଗାଗଡ଼ପଦର ଗ୍ରାମର ମ୍ୟାଙ୍ଗୋ ଜୁସ୍ ୟୁନିଟ୍। ଏଠାରେ ତିନିଟା ଏସ୍ଏଚ୍ଜି ଅଛି। ତିନିଟା ଏସ୍ଏଚ୍ଜିର ମାଆମାନେ ଏଇ ୟୁନିଟ୍କୁ ଚଳାଇବା ପାଇଁ ଅଣ୍ଟା ଭିଡ଼ି ଛିଡ଼ା ହୋଇଛନ୍ତି। ହେଲେ ତାଙ୍କର ଅସୁବିଧା କ'ଣ ହେଉଛି ଆସନ୍ତୁ ଶୁଣିବା। ଏ ଫ୍ୟାକ୍ଟ୍ରି ଚଳାଇବା ପାଇଁ ଆମେ ଦାୟିତ୍ୱ ନେଇଛୁ ସତ, ଆମର ଲେଖାପଢ଼ା ଦାୟିତ୍ୱ କରିବା ପାଇଁ ସିଆର୍ପି ନାହିଁ। ପଞ୍ଚାୟତରେ ସିଆର୍ପି ଏମ୍ବିକେ ହେଲେନ ଆମ ପଞ୍ଚାୟତରେ କ'ଣ ପାଇଁ ସିଆର୍ପି ଏମ୍ବିକେ ସିଲେକ୍ସନ୍ ହେଉନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛୁ। ସରକାରଙ୍କୁ ଆମର ଅନୁରୋଧ, ଶୀଘ୍ର ସିଆର୍ପି ଏମ୍ବିକେ ସିଲେକ୍ସନ୍ କରିଦିଅନ୍ତୁ। ଆମର ପଞ୍ଚାୟତରେ ସିଆର୍ପି ନାହିଁ କି ଏମ୍ବିକେ ନାହିଁ, କ'ଣ କାମ ଆଉଛି ଆମେ ଜାଣିପାରୁ ନାହିଁ। ସମସ୍ତେ ସିଆର୍ପି ଏମ୍ବିକା ହେଲେନ, ଆଉ ସୁମରବନ୍ଧ ଜିପିରୁ କ'ଣ ପାଇଁ ହେଉନାହିଁ ଆମେ ଜାଣିପାରୁ ନାହିଁ। ପାଠ ପଢି ନାହିଁ କି କିଛି ନାହିଁ ଆମେ ଜାଣିପାରୁ ନାହିଁ। କ'ଣ କାମ ଆଉଛି, କେନେ ଫୁଲ ବଗିଚା, କେନେ ଆଳୁ ବଗିଚା, କେନେ କ'ଣ ଆମ୍ବ ବଗିଚା, କେନେ କ'ଣ ଦିଆ ହଉଛି ଆମେ ଜାଣିପାରୁ ନାହିଁ। ତୁମର ପଞ୍ଚାୟତରେ କେତେଟା ଗ୍ରୁପ ଅଛି ମା? 32 ବୋଲିକରି ଜାଣିଛୁ ଆମେ। 32 ଗ୍ରୁପ ଭିତରେ ଆମେ ତ ଜମା ହଉଛୁ 22 କି 21। ଗାଁ ବୁଲି ବୁଲି ସଭାପତି ସେକ୍ରେଟେରୀ ବୁଲିକି ଡାକି ଗଲେ ବେ ମିଟିଂକୁ ସୁମରବନ୍ଧ ଜିପିରୁ ଆସୁ ନାହିଁ ଏସ୍ ଏଚ୍ଜି ଗ୍ରୁପ ମା ମାନେ ବିକା ସିଆର୍ପି ହେଲେ କାନି ସମସ୍ତେ ଡାକବେ ମା ସିଆର୍ପି ଏମ୍ବିକା। ଏକ ମାସ 15 ଆମେ ମିଟିଂ କରୁଛୁ, ମହାସଂଘ ମିଟିଂ ଗ୍ରୁପ ମିଟିଂ ଆମେ ମହାସଂଘ। ଗାଗଡ଼ପଦରର ଯେନେ ମ୍ୟାଙ୍ଗୋ ଫ୍ୟାକ୍ଟ୍ରି ଅଛି, ତମେ ସେଠକୁ କେବେ କେବେ ମିଟିଂ ଯାଇଛ? ଥରେ ଏକା ଯାଇଥିଲୁ ଦିଦି, ତମଟା ଶୁଣିକି ଆଉ ଶାଢ଼ୀଙ୍ଗା ଜିପିରୁ ଶୁଣିକି ଯାଇଥିଲୁ। ଆମର ପଞ୍ଚାୟତରେ ସିଆର୍ପି ହବ ମା ହେମ୍ବିକା ହବ ମା ବୋଇଲେ ଆମକୁ କେତେ ସିଏ କହିକି ବୁଝାଇକି ନେବ ମା, ସେଟା ଆମେ ଶୁଣିକି ଯିବୁ ମା ମା ମାନଙ୍କୁ ଆଉ ଆମେ ଏବେ କହିବୁ। ଆମର ଆଗ ଏମ୍ବିକା ସିଆର୍ପି ଆଗ କରିଦିଅନ୍ତୁ, ଆଉ ଆମେ କେତେ ଜାଣିବୁ ମା, ନ ଜାଣିଲା ଲୋକ ମୂର୍ଖ ଲୋକ ଶୁଣି ଶୁଣି ଆମେ ଟିକେ ଗଲାଟା ଟିକେ ଅଲଗା। ଆମର ସୁମରବନ୍ଧ ଜିପିର ଏମ୍ବିକା ସିଆର୍ପି ହବ ବୋଇଲେ ଆମେ ଟିକେ ବେଶୀ ଟିକେ ଜାଣିବୁ କି ଶିଖିବୁ ମା। ଶାଢ଼ୀଙ୍ଗା ପଞ୍ଚାୟତରୁ ସୁମରବନ୍ଧ ପଞ୍ଚାୟତକୁ ଆସିକି ଏତେ ଦୂର ବାଟ ଇ ଜଙ୍ଗଲ ଆଡ଼େ କେମିତି ଆସିକି କାମ କରିଦେବୁ? ଆମର ପଞ୍ଚାୟତରେ ଇ ସୁମରବନ୍ଧ ପଞ୍ଚାୟତରେ ସିଆର୍ପି ଏମ୍ବିକା ସାଙ୍ଗେ କରିଦେଲେ କାନି, ଶୀଘ୍ର କରିଦେଲେ କାନି ସେମାନେ ସବୁ କାମ ଦେଖବ, ସବୁ କାମ କରିଦେବ। ଏତିକି ଦୂରିଆ ବାଟକୁ ଆସିକି କେତେ କାମ କରିଦେବ? ଇଏ ଶାଢ଼ୀଙ୍ଗା ପଞ୍ଚାୟତରୁ ଇଏ ଲତା ସାହୁ ଦିଦି। ସୁମରବନ୍ଧ ପଞ୍ଚାୟତର ଗାଗଡ଼ପଦର ଗ୍ରାମ ପାଖରେ ଆମ ଘର ହୋଇଥିବାରୁ ସୁମରବନ୍ଧ ପଞ୍ଚାୟତର ପ୍ରତ୍ୟେକଟି ଏସ୍ଏଚ୍ଜି ସହିତ ମୋତେ ଯୋଗାଯୋଗ କରିବାକୁ ପଡ଼ୁଛି। ତତ୍ ସହିତ ଗାଗଡ଼ପଦରର ଏହି ମ୍ୟାଙ୍ଗୋ ଫ୍ୟାକ୍ଟ୍ରିର ପ୍ରତ୍ୟେକଟି କାମ ମୋତେ ଦେଖିବାକୁ ପଡ଼ୁଛି। ଏଣୁ ଆମେ ଦରଖାସ୍ତ ଲେଖି ବିଡ଼ିଓଙ୍କୁ ଅନୁରୋଧ କରୁଛୁ ଯେ ଉକ୍ତ ପଞ୍ଚାୟତରେ ସିଆର୍ପି ଏମ୍ବିକେ ଶୀଘ୍ର ଚୟନ କରାଯାଉ। ଏହି ପଞ୍ଚାୟତରେ ସିଆର୍ପି ଏମ୍ବିକେ ଚୟନ କରାଗଲେ ଏହି ପଞ୍ଚାୟତର 32 ଏସ୍ଏଚ୍ଜିର ପ୍ରାୟ 350 ମହିଳା ସରକାରଙ୍କର ସବୁ ସୁବିଧା ସୁଯୋଗ ପାଇପାରିବେ। ମୁଁ ପୁଷ୍ପଲତା ସାହୁ, ସାମୁଦାୟିକ ସମ୍ବାଦଦାତା, କନ୍ଧମାଳ ଜିଲ୍ଲା, ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।